ମହାଙ୍ଗାରେ ଦୁଇ ବିଜେପି ନେତାଙ୍କୁ ହତ୍ୟା ଘଟଣା କଟକ ଜିଲ୍ଲାର ସମସ୍ତ ବ୍ଲକରେ ବିକ୍ଷୋଭ କରିବ ବିଜେପି ଦୋଷୀଙ୍କୁ ଧରିବାକୁ ପୋଲିସକୁ ସାତ ଦିନର ଦେଲା ସମୟ ତେର ନମ୍ବର ଅଭିଯୁକ୍ତ ଭାବେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମରେ ଏତଲା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଲେଖାଶ୍ରୀଙ୍କ ଟାର୍ଗେଟ୍ ଆଇନ ମନ୍ତ୍ରୀ ନା କ୍ରାଇମ୍ ମନ୍ତ୍ରୀ ଟ୍ୱିଟ୍ କରି କଲେ ପ୍ରଶ୍ନ କହିଲେ ମନ୍ତ୍ରୀଙ୍କ ପ୍ରୋତ୍ସାହନରେ ମହାଙ୍ଗାରେ ରକ୍ତ ମୁଖା ସାଜିଛି ବିଜେଡି ମନ୍ତ୍ରିମଣ୍ଡଳରୁ ବରଖାସ୍ତ କଲେ ଦାବି ମହାଙ୍ଗା ନୃତାଙ୍କ ଗାଁରେ ଦୁଇ ବିଜେପି ନେତାଙ୍କ ଶେଷ କୃତ୍ୟ ସମ୍ପନ୍ନ ଶୋକାକୁଳ ପରିବେଶରେ ସରିଲା ଅନ୍ତ୍ୟେଷ୍ଟିକ୍ରିୟା ଯୋଜନାବଦ୍ଧ ଭାବେ ଗାଁରେ ବିଦ୍ୟୁତ୍ କାଟି କୁଳମଣି ବରାଳ ଦିବ୍ୟସିଂ ବରାଳଙ୍କୁ କରାଯାଇଥିଲା ହତ୍ୟା ବେଙ୍ଗଲ ମହା ଓଡ଼ିଶାର ରାଜନୈତିକ ହିଂସା ମହାଙ୍ଗାର ବିକାଶ ଜେନା ଖୋର୍ଦ୍ଧାର ମଙ୍ଗୁଳି ଜେନା ହତ୍ୟାର ରହସ୍ୟ ଭେଦି ପାରିନି ପୋଲିସ 2017 ପଞ୍ଚାୟତର ନିର୍ବାଚନ ପୂର୍ବରୁ ରାଜନୈତିକ ହିଂସାରେ ଯାଇଛି 10ରୁ ଅଧିକ ଜୀବନ ଆଜି ଶପଥ ନେବେ ଓଡ଼ିଶା ହାଇକୋର୍ଟର ନୂତନ ମୁଖ୍ୟ ବିଚାରପତି ରାଜଭବନର ଅଭିଷେକ ହଲ୍ରେ ଡିଏସ୍ ମୁରଲୀଧରଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ ହାଇକୋର୍ଟର 32ତମ ମୁଖ୍ୟ ବିଚାରପତି ଭାବେ ନେବେ ଶପଥ ପୁଣି ନିଖୋଜ ବିର୍ଜୁ କୁଲ୍ଲୁ ରାତି ଗୋଟାଏରୁ ଘରୁ ନିଖୋଜ କୁତ୍ରା ଥାନାରେ ନିଖୋଜ ରିପୋର୍ଟ ଦାଖଲ କଲେ ଭଉଣୀ ପାକିସ୍ତାନ ଜେଲ୍ରେ 20 ବର୍ଷ ରହିବା ପରେ ଓଡ଼ିଶା ଫେରିଥିଲେ ବିର୍ଜୁ ବିଜୁ ପକ୍କା ଘର ଦେବାରେ ରାଜ୍ୟ ସରକାରଙ୍କ ପାତର ଅନ୍ତର ହାତ ଗୁଞ୍ଜା ନଦେଲେ ମିଳୁନି ପକ୍କା ଘର ସେପଟେ ଭଙ୍ଗା ଘରେ ଦିନ କାଟୁଛି ଗରିବ ବଲାଙ୍ଗୀରୁ ଦେଖିବା ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ ଆଜିଠୁ 3 ଦିନ ଘନ କୁହୁଡ଼ି ସମ୍ଭାବନା 11 ଜିଲ୍ଲାକୁ ସତର୍କ ସୂଚନା ଜିଲ୍ଲାପାଳ ଏସ୍ପିଙ୍କୁ ସତର୍କ ରହିବାକୁ ସୂଚନା କୁହୁଡ଼ି ସମୟରେ ଗାଡ଼ି ଚଳାଚଳ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ